ବିକାଶର ମୁଖସାକ୍ଷୀ ସମର ଚଚରା, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ଦିଗହରା ବିକାଶକୁ ଅପେକ୍ଷା କରିଛି ସମର ଚଚରା। ଝରିଗାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ସମର ଚଚରା ଗାଁ, ଗାଁ ମୁଣ୍ଡରୁ ହିଁ ମୁହଁମାଡ଼ି ପଡ଼ିଯାଇଛି ବିକାଶ। ଗାଁକୁ ରାସ୍ତାଟିଏ ଲାଗି ଗାଁ ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ତତ୍କାଳୀନ ସରକାରର ବଧିରା କାନକୁ ଶୁଣାଗଲା ନାହିଁ। ହେଲେ ଦଳୀୟ ସ୍ୱାର୍ଥ ହାସଲ ପାଇଁ ରାସ୍ତାରେ ବାରମ୍ବାର ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଆତ୍ମସାତ କରିଚାଲିଥିବା ବେଳେ ଶେଷରେ ସାମାନ୍ୟ ବୋର୍ଡଟା ମଧ୍ୟ ଲାଜରେ ମୁହଁମାଡ଼ି ଅଡ଼ଟି ପଡ଼ିଛି। ଝରିଗା ଚନ୍ଦାହାଣ୍ଡି ମୁଖ୍ୟ ସଡ଼କଠାରୁ 1 କିଲୋମିଟର ଅବଡ଼ା ଖବଡ଼ା ମାଟି ରାସ୍ତା। ବର୍ଷା ଦିନର କଥା ତ ତେଣିକି ଥାଉ, ଶୁଖିଲା ରାସ୍ତାରେ ମଧ୍ୟ ଗାଡ଼ିଟିଏ ଧରି ଯିବା କଷ୍ଟସାଧ୍ୟ। ରାସ୍ତାଘାଟ ଭଲ ନାହିଁ, ଆଉ ପାଣି ବି ନାହିଁ ଗାଁରେ। ରାସ୍ତାର ସମସ୍ୟା ବୋଲେ ଏବେ ଖରା ଟାଇମ୍ରେ ଆସଯା କରୁଛୁ, ବର୍ଷା ଟାଇମ୍ରେ ଟୋଟାଲ ଆସଯା କରୁନୁ। ପାଦରେ ଯିବାକୁ ପଡ଼ୁଛି, ବାଇକ୍ ଠେଲିକି ନେଇକି ଛକରେ ଯିବାକୁ ପଡ଼ୁଛି। ବୋରିଂରେ ସବୁ ସଫା କରୁଛୁ, ବୋରିଂର ପାଣି ଖାଉଛୁ, ସେ ମଇଳା ପାଣିକୁ। ଆହୁରି ନିହାତି ଆମକୁ ପାଇପ୍ ଦରକାର, ତାର ବାନ୍ଧି ବାନ୍ଧିକି ତ ପାଣି ନେଉଛୁ, ଖରାପ ହେଇଯାଉଛି। ଅଫିସରେ କେତେ କହିଲେ ବି ଆସୁନାହାନ୍ତି ବୋରିଂ ବନାଇବା ପାଇଁ। ଆହୁରି ଗ୍ରୁପର ଲୋକ ସମସ୍ତେ ଯାଇକି ବି କେତେ ଥର ଲେଖିଦେଲୁଣି, ହେଲେ ବି ଏ ଗାଁରେ ପାଣି ଆସୁନାହିଁ। ବର୍ଷ ବର୍ଷ ଭୋଟ ନେବା ପାଇଁ ଜାଣିଛନ୍ତି, ମାତ୍ର ପାଣି ଆସୁନାହିଁ। ଏ ଗାଁକୁ କେଉଁ କାଳରୁ ପାଣି ସମସ୍ୟା ଲାଗି ରହିଥିବା ବେଳେ ଏମାନଙ୍କ ପାଇଁ ତତ୍କାଳୀନ ସରକାରଙ୍କ ବସୁଧା ସର୍ଭେ ଗାଁ ଲୋକଙ୍କୁ କେବଳ ପରିହାସ ଛଡ଼ା ଆଉ କିଛି ନୁହେଁ। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, ବେଳେବେଳେ ପାଣି ପାଇଁ ଅପେକ୍ଷା କରି କରି ଖାଲି ହାଣ୍ଡି ଧରି ଘରକୁ ଫେରିବାକୁ ପଡ଼େ ଏଠିକାର ମହିଳାମାନଙ୍କୁ। ଖାଲି ଏତିକିରେ ସରୁନି ସମର ଚଚରା ଗାଁ ଲୋକଙ୍କ ଦୁଃଖ, ଗାଁର ଅନେକ ଲୋକଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର। ଗାଁରେ ରହିଛି ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ମାତ୍ର ଅଙ୍ଗନବାଡ଼ି କେନ୍ଦ୍ର, ନା ପାଚେରୀ ଅଛି ନା ପିଇବା ପାଇଁ ପାଣିର ସୁବିଧା। ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ 500 ମିଟର ଯାଇ ପାଣି ଆଣିବାକୁ ପଡ଼େ। ବେଳେବେଳେ ତ ପିଲାକୁ ଥାଳି କିମ୍ବା ହାତ ଧୋଇବାକୁ ହେଲେ ଗାଁ ଭିତରେ ଥିବା ନଳକୂପକୁ ଯିବା ପାଇଁ ପଡ଼ିଥାଏ। ଆଜି ବି ଏ ଗାଁ ସେମିତି ଦୀପତଳ ଅନ୍ଧାର ଭଳି ପଡ଼ି ରହିଛି। ସ୍କୁଲରେ ବାଉଣ୍ଡରୀ ନାହିଁ, ଆଉ ରୋଷେଇ ରୁମ୍ ଗୋଟେ ନାହିଁ। ଗୋଟେ ରୁମ୍ରେ ରୋଷେଇ କରୁଛନ୍ତି, ଆଉ ଗୋଟେ ରୁମ୍ରେ ଫୋଡ଼ୁଛନ୍ତି ପିଲାମାନେ। ହେଲେ ଟିବଲ୍ ନାହିଁ, ଟିବଲ୍ ପାଇଁ ବୋଲିକି ଯାଉଛନ୍ତି 300 ମିଟର ଦୂରକୁ ହାତ ଧୋଇବା ପାଇଁ ଯାଉଛନ୍ତି। 300 ମିଟର ଦୂରରୁ ପାଣି ଆଣୁଛନ୍ତି ଏଠି। ଟିବଲ୍ ନିହାତି ଦରକାର, ଯେମିତିକି ଆମର ପିଲାମାନେ ଉପକୃତ ହେଇପାରିବେ ସେ ଅନୁସାରେ ଆମେ ସରକାରକୁ ଦାବି କରୁଛୁ। ଯିବା ପାଇଁ ବି ଯାଆସ କରିବା ପାଇଁ, ଅଙ୍ଗନବାଡ଼ି ବି ଆସିବା ପାଇଁ କେତେ କଷ୍ଟରେ ଆସୁଛି। ତାପରେ ଏଇଠି ସ୍କୁଲରେ ବୋରିଂ ବି ନାହିଁ, କି ଗାଁରେ ବି ବୋରିଂ ନାହିଁ, କେତେ କଷ୍ଟରେ ଆମେ ରହୁଛୁ। ଆହୁରି ଲୋକ ବି ମରିଲେ ନାହିଁ, କି ସେ ପାଇପ୍ରେ ଆକା ଆସିକିନା ସଫା କରୁଛୁ, ଗାଧାଉଛୁ, ସେଠି ମଇଳା ଯାଉଛି, ସେଠିରୁ ନାହିଁ କି ଆମେ ପାଣି ଆଣୁଛୁ ଘରେ ପାଣି ବି ଆହୁରି ଅସୁବିଧା ହେଉଛି। ଆର୍ ପାଣି ବି ଆମକୁ ଆହୁରି କେତେ ସମୟ ଠିଆ ହେବା ପାଇଁ ପଡ଼ୁଛି, କେତେ ସମୟରେ ଠିଆ ହେଲେ ହିଁ ପାଣି ଆମେ ମାରିକି ଆଣୁଛୁ ଘରେ। ଦୀର୍ଘ 24 ବର୍ଷ କାଳ କ୍ଷମତାରେ ରହି ମଧ୍ୟ ଏହି ଗାଁକୁ ଟିକେ ଆଡ଼ ଆଖିରେ ଚାହିଁଲେ ନାହିଁ ତତ୍କାଳୀନ ସ୍ଥାନୀୟ ବିଧାୟକ କି ସାଂସଦ। ପୂର୍ବ ସରକାରରେ ନହେଲା ନାହିଁ, ନୂଆ ସରକାରଙ୍କ ଉପରେ ଅଞ୍ଚଳବାସୀଙ୍କର ରହିଛି ବିଶ୍ୱାସ ଏବଂ ଭରସା। ଜରିଗାରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।